हेलो फ्रेंड्स, जय जगन्नाथ रेसिंग ओडिशा चैनल रे आपण मानक मोर स्वागत। वीडियोटी भल लगिले लाइक करी सब्सक्राइब करंतु। देखंतु फ्रेंड्स, आम तिरुपति बालाजी मंदिर दर्शन पाई जाइतिलु। मंदिर जीवा पाई बस रे भी जाय हबो आ पहाड़ चढ़ी की भी जाय हबो, किंतु बस रे गले एते मजा लागिबोनी काहेकि ना हरिण मांकड़ मूषा मान देखि हबो नाही। तिपाई पहाड़ चढ़ी की गले भल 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 दृश्य मान देखि हबो। चढ़ी की जीवा पाई 3550 टी सीढ़ी रही बा पहाड़ चढ़ी की जीवा पाई हबो। ସେଥିପାଇଁ ତ ଟିକେ ଦେଖିକି ଯିବା ବୋଲିକି ପାହାଚ ଚଢ଼ିକି ଯାଉଛୁ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସମ୍ବର ମାନେ ପାଖରେ କେମିତି ଆସୁଛନ୍ତି। ପାହାଚ ଚଢ଼ି ଯିବା ସାଇଡ଼ରେ ଏମିତି ଆସିକି ଅଭ୍ୟାସ ହେଇଛନ୍ତି, ତ ଲୋକମାନେ ଖାଇବା ପାଇଁ ଦେଲେ ଅଭ୍ୟାସ ହେଇଛନ୍ତି। ସେଥିପାଇଁ ଖାଇବାକୁ ମିଳିବ ବୋଲି ଏମିତି ପାଖରେ ଆସିକି ଦେଖୁଥିବେ। ଲୋକମାନଙ୍କୁ ଖାଇବାକୁ ଦେଲେ ଏମିତି ଖାଇବେ, ତାପରେ ପଳେଇବେ। କେମିତି ଖାଉଛନ୍ତି ଦେଖନ୍ତୁ, ରୁଟି ଦେଲେ କେମିତି ଖାଉଛନ୍ତି ସମ୍ବର ମାନେ। କେତେ ବଢ଼ିଆ ପାଖରେ ଏମିତି ଖାଇବାଟା ମାନେ ନେଇକି ଗଲେ ଏମିତି ସାଇଡ଼ରେ ଆସିବେ, ଖୁଆଇ ହେବ, ଦେଲେ ଖାଇବେ। କେତେ ବଢ଼ିଆ ପାଖରେ ଏମିତି ଆସିବେ। ଦେଖନ୍ତୁ କେମିତି ଖାଉଛନ୍ତି, ଲୋକମାନଙ୍କୁ ଦେଖୁଛନ୍ତି ଆହୁରି ଦେବେ ବୋଲିକି। କେତେ ବଢ଼ିଆ ହରିଣ ସମ୍ବର ମାନେ ଏମିତି ପାଖରେ ଆସିବେ। ଆଗକୁ ଦେଖିବେ ଆହୁରି ହରିଣ ମାନେ ବି ଏମିତି ପାଖରେ ଆସିବେ। ଗହଳି ହେଲେ ତ ଲୋକମାନେ ଟିକେ ଗହଳି ହେଉଛନ୍ତି, ସେଥିପାଇଁ ପଛକୁ ଯାଉଛନ୍ତି, ଟିକେ କରି ସେଲ୍ଫି ମାନେ ଉଠାଉଛନ୍ତି। ଦେଖନ୍ତୁ କେମିତି ପଳାଇଲା ଯାଉଛନ୍ତି ଏବେ ଲୋକମାନେ ଟିକେ ପାଖରେ ଅଧିକ ଗଲେ ତ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗାଡ଼ି ମାନେ ଆସିବା ରୋଡ଼ରେ ବାହାରିଲୁ। ଏମିତି ଗାଡ଼ି ମାନେ ରାସ୍ତାରେ ଯାଉଥିବ, ସାଇଡ଼ରେ ଏମିତି ଯାଇ ହେବ ଚାଲିକି। ରାସ୍ତା ଗରମ ହେଇଛି ତ ପାଦ ମାନେ ଗରମ ପାଇଁ ବତା ହେଉଛି, ସେଥିପାଇଁ ପାଣି ମାନେ ଏମିତି ଡାଡ଼ିଥିବେ ସାଇଡ଼ରେ ଚାଲିକି ଯିବା ବାଟରେ। ଲୋକ କେମିତି କରେଣ୍ଟ ତିଆରି ହେବା ଫ୍ୟାନ୍ ଲାଗିଛି ଉପରେ, ସେଟା କେମିତି ବୁଲୁଛି, କେମିତି ଯାଉଛି କେତେ ଦୂରରୁ। ସେ ପାଖରେ ହିଁ ମନ୍ଦିରଟା ଅଛି, କେମିତି ବୁଲିକି ଯାଇ ହେବ ଚାଲିକି। ସେଟା ଫ୍ୟାନ୍ ଲାଗିଛି। ଦେଖନ୍ତୁ ହରିଣ ମାନେ କେତେ ବଢ଼ିଆ ପାଖରେ କେମିତି ବୁଲୁଛନ୍ତି, ଏତେ ମନ୍ଦା ହେଇକି। କେମିତି କେତେ ବଢ଼ିଆ ହରିଣ ମାନେ। ଏଟା ତ ଦୂରରେ ଆହୁରି ପାଖରେ ଆସିବେ। ଦେଖନ୍ତୁ କେମିତି ବୁଲୁଛନ୍ତି ହରିଣ ମାନେ ମନ୍ଦା ହେଇକି। କେତେ ବଢ଼ିଆ ଏମିତି ପାଖରେ ହିଁ ଆସିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ପଳାଇଲୁ। ମନ୍ଦିର ବାହାରର ଦୃଶ୍ୟ ଏଇଟା ହେଲା। ଟିକେ ଲେଟ୍ରେ ପହଞ୍ଚିଲୁ ତ, ନହେଲେ ହାତୀକୁ ବୁଲାଇବା ସମୟରେ ଦେଖି ହେଇଥାନ୍ତା। କେତେ ବଢ଼ିଆ ଆଶୀର୍ବାଦ ଦେବ, ଲୋକମାନଙ୍କୁ ଆଶୀର୍ବାଦ ଦେବ। ତାପରେ ଲୋକମାନେ ପାଦ ଛୁଇଁ ମୁଣ୍ଡିଆ ମାରିଲେ ଆଶୀର୍ବାଦ ଦେବ। କେତେ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବାହାରର ଦୃଶ୍ୟ। କେତେ ଗହଳି ଅଛନ୍ତି ଲୋକମାନେ, ସବୁଦିନ ଗହଳି ଥିବେ ଏମିତିକା। କେତେ ଲୋକ ଆସୁଥିବେ ଯାଉଥିବେ ଦର୍ଶନ ପାଇଁ। ସବୁଦିନ ତ କେଉଁ ଦିନ ରେଷ୍ଟ ନାହିଁ, ସବୁଦିନ ଆସୁଥିବେ ଯାଉଥିବେ ଲୋକମାନେ। ଆନ୍ଧ୍ରପ୍ରଦେଶର ଏହି ମନ୍ଦିରଟା ବହୁତ ଫେମସ୍, ବଡ଼ ମନ୍ଦିର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆହୁରି ନୂଆ ଭିଡ଼ିଓ ଅପଲୋଡ଼ କରୁ ଆପଣଙ୍କ ମୋବାଇଲରେ ଆସିକି ପହଞ୍ଚିଯିବ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।